ସହିଛନ୍ତି ମନ ତୁମାର କଲା ମୟମତି ଏମିତି ସହିଛନ୍ତି ସୁଖ स्वामी से बहुत भल पाती करुणादी पद्मावती पाखे मान कवि सूर्य ठाकुर गोटे छात्र रहा
ପଦ୍ମାବତୀ ଆଜି ସ୍ୱାମୀଙ୍କ ପାଖରେ ମାନ କରିଛନ୍ତି। ଏ ମାନଭଞ୍ଜନକୁ ମୋ ଗୁରୁ ଗାଉଥିଲେ, ମୋ ବାପା ବି ଗାଉଥିଲେ, ମୋ ବଡ଼ ବାପା ଗାଉଥିଲେ, ସମସ୍ତେ ଗାଉଥିଲେ। ପାରାରେ ମାନଭଞ୍ଜନ ନିହାତି ହୁଏ। ଆଜି ମା ପଦ୍ମାବତୀ ତାଙ୍କ ସ୍ୱାମୀଙ୍କ ପାଖରେ ମାନ କରିଛନ୍ତି। କେମିତି ମାନ କରିଛନ୍ତି? ଏ ସୁରମଙ୍କ ଏ ସୁରମଙ୍କ ଏ ସଂଖାଳି ହେ ପବନନା ସୁରମଙ୍କ ଏ ସୁରମଙ୍କ ସଂଖାଳି ହେ ସୁନ୍ଦରୀ ମୋ ପାଖକୁ ଟିକେ ଆସ। ମୋ ସହିତ କଥା ନହେବ ବୋଲି ଏ ସୁନ୍ଦରୀ ଏ କଣ୍ଟ କି କରିଛୁ चाड़ी पीली ये मोहदय मणिमय सहिरे मोहदय सही पूरा मोहदय मणिमय हारा ये मो पाठक टिके आसरे टिके कथा मणिमय हारा तुही
ଇଆଡ଼େ ମୋବାଇଲଟା ଦେଖାଉଛି ଯେ ସେ ତ ବ୍ୟସ୍ତ 12ଟା ମୁଇଁ ସେଇଥିପାଇଁ ମୋବାଇଲଟା ସବୁବେଳେ ଦେଖାଉଛି সময়ଟା ଦେଖାଉଛି ଯେ ଆଉ ଇଆଡ଼େ ତ ଥଣ୍ଡା ବି ପଡ଼ିଲାଣି ତ ଦେଖିଲେ ସମ୍ମୁଖରେ ବିପ୍ରବୀ ଜଣ ଭିକ୍ଷା ସିଦ୍ଧି ଜଣ ଉପରତ ହେଲେ ନବାଗତ ମାନ ଅତିଥି ଦୁଇ ଜଣ ଦଣ୍ଡ କରିବା ସହରକୁ ଆସିଲେ ଅତିଥିକୁ ସେବା କରିବା ଗୃହସ୍ଥର ପରମ ଧର୍ମ ଏ ଅତିଥି ହୁଏ ନିରାଶ ଅତିଥି ଆମେ ଘର କରିକି ରହିଛୁ କେତେ ଲକ୍ଷ ଲକ୍ଷ ଦିନର ଆମ ଘର ପ୍ରତି ଆଶା ଅଛି କିଏ ରାସ୍ତା ପାଖରେ ଘର କରିଛନ୍ତି କିଏ ମାଟି ଜଣେ ପାଣି ମୁଦିଆ ମାଗିବ କିଏ ଅନାହାର ବ୍ୟକ୍ତି ଜଣେ ଭୋକିଲା ଲୋକ ଟିଏ ପାଣି ମୁଦିଆ ମାଗିବ ଆପଣ ତାକୁ ମନା କରିବେ ଏଟା ନାହିଁ ଦେବାର କଥା ଏଟା ଦାୟିତ୍ୱ ବି ଦେବାର କଥା ନାହିଁ ଦିନକର ଖାଦ୍ୟ ଦେବା ଭଗବାନଙ୍କୁ ମାସକର ଖାଦ୍ୟ ତୁମର ଦେବା ଆପଣ ଜାଣିପାରିବେ ନା ଅତିଥିକୁ ସେବା କରିବା ମାନେ ଗୃହସ୍ଥର ପରମ ଧର୍ମ ଅତିଥିକୁ ସେବା କରିବା ମାନେ ଗୃହସ୍ଥର ପରମ ଧର୍ମ ସେଦିନ
ଜଙ୍ଗଲରେ ଅବସାନ କରିଛନ୍ତି ପଞ୍ଚ ପାଣ୍ଡବ। ବର୍ଷଣ ମୁଖର ରାତ୍ରି, ରାତି ପାହିଗଲା, ସକାଳ ହେଲା। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ